ସାଙ୍ଗମାନେ ଆଜିକା ପାଗ ଦେଖ କ'ଣ କରିଛି, ଜଣା ନାହିଁ ଆଜି କ'ଣ କରିବ। ବଟ୍ ଫିର୍ ବି ମୁଁ ବାହାରିଛି ମୋ ସାଙ୍ଗମାନଙ୍କ ପାଖକୁ, କାହିଁକିନା ଆମେ ଗୋଟେ ପ୍ଲାନ୍ କରିଛୁ ସୁଟ୍ ପାଇଁ। ତ ଆମେ ବାହାରିଥିଲୁ, ଆମର ଟାଇମ୍ ଥିଲା ଗୋଟେ ସେ 1 କି 2ଟା ପାଖାପାଖିରେ। ବଟ୍ କିଛି ଇସ୍ୟୁସ୍ ଯୋଗୁଁ ଆମେ ସେ ଟାଇମ୍ରେ ଯାଇପାରିନୁ। ତ ଦେଖୁଛି ପାଗ ଠିକ୍ ନାହିଁ, ଫିର୍ ବି ଯେହେତୁ ଭାବିଛୁ, ସାଙ୍ଗମାନଙ୍କୁ କହିଛି ମୁଁ ଯିବିନି, ସେମାନଙ୍କୁ ଠିକ୍ ଲାଗିବନି, ସେଥିପାଇଁ ମୁଁ ବାହାରି ଯାଇଛି। ଯାହା ହେବ ଦେଖାଯିବ। ଦେନ୍ ମୁଁ ସେଠି ପହଞ୍ଚିବାର ଅଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବହୁତ ଚିନ୍ତାରେ ଅଛି, ଫିର୍ ବି ମୁଁ ଯାଉଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଚାଲିଲି, ସାଙ୍ଗମାନେ ଦେଖିପାରୁଥିବେ। ତ ପହଞ୍ଚିଲେ ଜଣାପଡ଼ିବ ସୁଟିଂ ହେବ କି ନାହିଁ। ତ ଦେଖନ୍ତୁ ଗଛ କେତେ ଭଲ ଲାଗୁଛି। ଗଛ ତ ଛାଡ଼ନ୍ତୁ ସାଙ୍ଗମାନେ, ମୋତେ ପାଗ ଦେଖିକି ବହୁତ ହି ଡର ଲାଗୁଛି। ଯଦି ପହଞ୍ଚିଲା ପରେ ସେଠି ଢାଳି ଦେଇଛି ଆମେ ଯେଉଁଠି ଯାଉଛୁ ତାର ସେଇ ଲୋକେସନ୍ରେ ମାନେ ପାଖାପାଖି କିଛି ନାହିଁ, ଘର ଦୁଆର କିଛି ନାହିଁ। ତ ସେଥିପାଇଁ ଟିକେ ଡର ଲାଗୁଛି। ଫିର୍ ବି ଚାଲ ଦେଖିବା। ତ ଆସିକି ଫାଇନାଲି ପହଞ୍ଚିଛି ମୁଁ ଟାଙ୍ଗିଆରେ। ଆଜି ଟାଙ୍ଗିଆରେ ଆନୁଆଲ୍ ଫଙ୍କସନ୍ ଥିଲା, ସେଥିପାଇଁ ଏଠି ଗାଡ଼ି ଗୁଡ଼ା ବହୁତ ହି ଭିଡ଼ ଚାଲିଛି। ଏଠି ମୁଁ ସେମାନଙ୍କୁ ୱେଟ୍ କରିଛି, ସେମାନେ ଆସିନାହାନ୍ତି। ତ ଭାବୁଥିଲି ଏଠି କିଛି ଖାଇବା ପାଇଁ, ବଟ୍ ସେମିତି କିଛି ଦୋକାନ ନଥିଲା ଏଠି। ତ ମା ମାଉସୀମାନେ ଏଠି ସବୁ ଯାଉଛନ୍ତି, ଦେଖନ୍ତୁ କେମିତି। ତ ଆନୁଆଲ୍ ଫଙ୍କସନ୍ ସମସ୍ତଙ୍କୁ ଗାର୍ଡ଼ିଆନ୍ ସମସ୍ତଙ୍କୁ ଡାକିଥାନ୍ତି, ତ ସେଥିପାଇଁ ସମସ୍ତେ ଆସିଛନ୍ତି। ଆଉ ଆମର ତ କେହି ହଷ୍ଟେଲ୍ରେ ନାହାନ୍ତି, ଚାହିଁଥିଲେ ଯାଇଥାନ୍ତି, ବଟ୍ ଆମର ସେ ଲୋକେସନ୍ରେ ପହଞ୍ଚି ପାରୁଛି, ସେଥିପାଇଁ ମୁଁ ଯାଇନି। ତ ଦେଖନ୍ତୁ ଏଇ ପିଲାମାନେ ଏଠି ସବୁ ପଢ଼ୁଛନ୍ତି, ବାହାରକୁ ବି ଏଲା କରୁଛନ୍ତି ଏମାନଙ୍କୁ। ତ ଫାଇନାଲି ଆସିକି ବର୍ଷା ପହଞ୍ଚି ଯାଇଛି, ଦେଖନ୍ତୁ ଆସୁଛି ସେ। ଆଉ ଜଣେ ମ୍ୟାଡ଼ାମ୍ ଆମର ଆସିନାହାନ୍ତି, ସେ ଆସିବ କି ନାହିଁ ସେ ତ କଲ୍ ହିଁ ରିସିଭ୍ କରୁନି। ଯଦି ସେ ଆସେ ତ ତା ଭାଇ ତାକୁ ପହଞ୍ଚେଇ ଦେବ। ତ ଫାଇନାଲି ଆମେ ଆସିକି ପହଞ୍ଚିବୁ ସେ ଲୋକ। ସାଙ୍ଗ ଦେଖ, ମୁଁ ସେମାନଙ୍କୁ କହୁଛି କି ବ୍ଲଗ୍ କରୁଛି, ସେମାନେ ପୁରା ଆଧାର ଫଟୋ ଉଠଉଛି। ତ ଏଠିକା ଲୋକେସନ୍ ଦେଖନ୍ତୁ ସାଙ୍ଗମାନେ, କେତେ ଭଲ ଅଛି। ତ ସନ୍ଧ୍ୟା ହେଇଗଲାଣି, ଆମର ଟାଇମ୍ ବି ବେଟାଇମ୍ରେ ଆସିଥିଲେ, ସେଥିପାଇଁ ଆମର ଜଲ୍ଦି ଯାହା ସବୁ କରିବାର ଥିଲା କରିସାରିକି ଏମାନେ ଦେଖ ଏଠି କରୁଛନ୍ତି ସୁଟ୍। ମୁଁ ସେମାନଙ୍କୁ ଭିଡ଼ିଓ କରୁଥିଲି। ତ ମଜାମସ୍ତି ସାଙ୍ଗସାଥିମାନଙ୍କ ସହ ଏମିତି ବେଳେ କରିବା ଦରକାର। ତ ଯେହେତୁ ଆମେ ଏଠି ପାଖାପାଖି ଅଛୁ, ତ ଆମେ ସବୁ ସୁଟ୍ଫୁଟ୍ ସାରିକି ଏବେ ଯାଉଛୁ ଘରକୁ, କାହିଁକିନା ବହୁତ ହି ସନ୍ଧ୍ୟା ହେଇଯାଇଥିଲା। ତ ସନ୍ଧ୍ୟା ଟାଇମ୍ରେ ଝିଅମାନଙ୍କର ଏମିତି ଏକୁଟିଆ ରହିବା ଠିକ୍ ନାହିଁ। ଆମେ 3 ଜଣ ଥିଲେ, ବଟ୍ ଫିର୍ ବି ଡର ରୁହେ, କ'ଣ କରିବା। କିନ୍ତୁ ଗାଡ଼ି ଯିବା ଆସିବା କରୁଥିଲା। ତ ଆମେ ଯାଉଛୁ ଏବେ ଘରକୁ ରିଟର୍ଣ୍ଣ, କାହିଁକିନା ଏଇଟା ଥିଲା ସିଙ୍ଗଡ଼ା ଜଙ୍ଗଲ। କାହିଁକିନା ଏଠିକାର ଲୋକେସନ୍ ବହୁତ ହି ଭଲ ହୁଏ। ଆମେ ଯଦି 2ଟା ପାଖାପାଖି ଆସିଥାନ୍ତୁ, ତାହେଲେ ୟାଠୁ ଭଲ ଭିଡ଼ିଓ ହେଇପାରିଥାନ୍ତା। ବଟ୍ କ'ଣ କରିବା, ଆମେ ସେଇ ଟାଇମ୍ରେ ପହଞ୍ଚି ପାରିଲେନି ଆଉ। ତ ସାଙ୍ଗମାନେ ଯଦି କେବେ ପାଆନ୍ତି ଟାଇମ୍, ତ ଆପଣମାନେ ବି ଏଇଠି ବୁଲିକି ଆସିବେ, ଏଇଠି ବ୍ଲଗ୍ ଭିଡ଼ିଓ କରିବେ କି ଯାହା ବି ହଉ। ରିଲ୍ସର ବହୁତ ହି ଭଲ ଲୋକେସନ୍ ଏଇଟା। ତ ଯଦି ଚାହୁଁଛନ୍ତି ତ ଆସିକି ଏଇଠି କରିନେବେ। ତ ଆସିକି ପହଞ୍ଚିଗଲୁ ଆମେ ଧାନଗରପଡ଼ାରେ। ଏଇଠି ଚାଲିଛି ହାଟ, କାହିଁକିନା ଆମେ ଗଲାବେଳକୁ ଆମର ଜଲ୍ଦି ଟିକେ ଥିଲା, ସେଥିପାଇଁ ଆମେ କରିପାରିଲୁନି। ତ ଫେରିଲା ବେଳକୁ ଦେଖନ୍ତୁ କେତେ ଭିଡ଼, ଏତେ ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼। ତ ଆମେ ଏଠି ଛିଡ଼ା ହେଇନୁ, ଆମର ଟିକେ ଲେଟ୍ ହେଇଯାଇଥିଲା, ତ ଆମେ ସିଧା ପଳେଇଲୁ। ଇଏ ହେଉଛି ଧାନଗରପଡ଼ା। ଦେଖନ୍ତୁ ପନିପରିବା ସବୁକିଛି ବହୁତ ଭିଡ଼। ସନ୍ଧ୍ୟା ଟାଇମ୍ରେ ହିଁ ଭଲ ହାଟ ହୁଏ। ତ ଆମେ ସେଠି ବୁଲେଇନୁ, ଆମେ ସିଧା ଚାଲିଲୁ ଭାଇ ଘରକୁ, କାହିଁକିନା ଆମର ଇଭିନିଂ ଟାଇମ୍ ହେଇଯାଇଥିଲା, ବହୁତ ସନ୍ଧ୍ୟା ହେଇଯାଇଥିଲା। ତ ଆମେ ଆସିକି ପହଞ୍ଚିଗଲୁ ଟାଙ୍ଗିଆରେ। ଦେଖନ୍ତୁ ଏଠିକାର ଡେକୋରେସନ୍, ଆନୁଆଲ୍ ଫଙ୍କସନ୍ର ଡେକୋରେସନ୍ ଦେଖନ୍ତୁ କେତେ ଭଲ ସଜେଇଛନ୍ତି। ଇଏ ହେଉଛି ବାହାର ଲୁକ୍। ଭିତରକୁ ଆମେ ଯାଇନୁ, ଏଇଟା ହେଉଛି ତାର ବାହାର ଲୁକ୍। କେମିତି ସବୁ ସଜେଇଛନ୍ତି ଦେଖନ୍ତୁ, ୱା। ଆମ ଟାଇମ୍ରେ ଥିଲା, ଆମେ ବି ସେମିତି କରୁଥିଲେ ମଜାମସ୍ତି। କ'ଣ କରାଯିବ। ସେମାନଙ୍କୁ ଏଇଠି ପହଞ୍ଚେଇ ଦେଇକି ମୁଁ ଯିବି ଘରକୁ। କଥାବାର୍ତ୍ତା ହେଇକି ନେକ୍ସଟ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବୁ, ଆଉ ଟିକେ ଜଲ୍ଦି ଆସିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ ଏମାନେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।